ବନ୍ଧୁଗଣ, ଓଡ଼ିଶାରେ ରାଜ୍ୟ ସରକାର ମନ୍ଦିରର ଉନ୍ନତିକରଣ ନାମରେ ଜଗନ୍ନାଥ ମନ୍ଦିର, ଶ୍ରୀଲିଙ୍ଗରାଜ ମନ୍ଦିର, ତାରାତାରିଣୀ ସବୁ କରାଯାଉଛି। ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ସେଥିରେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ସବୁଠାରୁ ଦୁଃଖର କଥା, ଓଡ଼ିଶା ଯେଉଁଥିପାଇଁ ଗର୍ବିତ, ଓଡ଼ିଶାର ଐତିହ୍ୟ ଯେଉଁଥିରେ ସମ୍ପୃକ୍ତ, ଓଡ଼ିଶାର ଯେଉଁ ବୌଦ୍ଧ କୀର୍ତ୍ତି ତାକୁ ନଷ୍ଟ କରି ଯେଉଁ ବୌଦ୍ଧ କୀର୍ତ୍ତି ଲଳିତଗିରି ପାଇଁ ଆମେ ସୁନାମ ଅର୍ଜନ କରିଛେ, ଯେଉଁଠୁ ଆମେ ତଥାଗତ ଭଗବାନ ବୁଦ୍ଧଙ୍କର ରିଲିକ୍ସ ପାଇଥିଲେ, ଯେଉଁଟା ସୁନା ଫରୁଆରେ ଥିଲା, ଯାହାକୁ ଏଏସ୍ଆଇ ଯେଉଁ ସଂସ୍ଥା ସେ ତାକୁ ତାଙ୍କ ପାଖରେ ବର୍ତ୍ତମାନ ରଖିଛନ୍ତି। ସେହି ପାହାଡ଼, ଲଳିତଗିରି ପାହାଡ଼ର ଯେଉଁ ଶୁଖୁଆପଡ଼ା ପାହାଡ଼, ଯେଉଁ ପାହାଡ଼ଟି ମଧ୍ୟ ବହୁ ବୌଦ୍ଧ କୀର୍ତ୍ତିରେ ଭର୍ତ୍ତି ହୋଇ ରହିଛି, ଯେଉଁଠାରୁ ହାତୀଖାଲ ବୋଲି ଗୋଟିଏ ସ୍ଥାନ, ଯେଉଁଠୁ ଛଅଟି ବିରାଟ ଭଗବାନ ବୁଦ୍ଧଙ୍କର ମୂର୍ତ୍ତି ଖନନ ପ୍ରକ୍ରିୟାରେ ବାହାରିଥିଲା, ତାକୁ ଏଏସ୍ଆଇ କର୍ତ୍ତୃପକ୍ଷ ତାଙ୍କର ଯେଉଁ ଲଳିତଗିରିରେ ଯେଉଁ ସଂଗ୍ରହଣାଳୟ ଅଛି, ମ୍ୟୁଜିୟମ, ସେଠି ରଖିଛନ୍ତି। କିନ୍ତୁ ସେ ଯେଉଁ ଶୁଖୁଆପଡ଼ା ପାହାଡ଼ ପ୍ରତି ଏଏସ୍ଆଇ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଉଦାସୀନ, ଯେଉଁଥିପାଇଁ ଗତ 2005 ମସିହାରେ ସେଠିକାର ଯିଏ କଲେକ୍ଟର, ଯାଜପୁର ଜିଲ୍ଲାର ଜିଲ୍ଲାପାଳ, ତାକୁ ମୋରମ ଖୋଲିବା ପାଇଁ ଲିଜ୍ ଆକାରରେ ଦେଇଦେଇଥିଲେ। ସେ ପାଖରେ ଯେଉଁ ସାଂସ୍କୃତିକ ଅନୁଷ୍ଠାନ ଅଛି ବୁଦ୍ଧାୟନ, ସେମାନଙ୍କର କର୍ମକର୍ତ୍ତାମାନେ ଆକୁ ତୀବ୍ର ଭାବରେ ବିରୋଧ କରିଥିଲେ। ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ପାଖରେ ଏକ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ, ଯେଉଁ ମାମଲାର ରାୟରେ ମାନ୍ୟବର କୋର୍ଟ ଏକ ଯୁଗ୍ମ କମିଟି ମନୋନୀତ କରିଥିଲେ, ଯେଉଁ କମିଟି ଏକ ରିପୋର୍ଟ ଦେଇଛି ଯେ ଏଭଳି ଖନନ କାର୍ଯ୍ୟ ହୋଇପାରିବ ନାହିଁ, ଲିଜ୍ ଦିଆଯାଇପାରିବ ନାହିଁ। କିନ୍ତୁ ସବୁଠାରୁ ଦୁଃଖର କଥା, ମନ୍ଦିର ଉନ୍ନତିକରଣ ନାମରେ ଯେଉଁ ପଥରର ଆବଶ୍ୟକତା, ସେ ପଥର ଖଣ୍ଡେଲାଇଟ୍ ଷ୍ଟୋନ୍ ଯେଉଁଟା, ସେଇଟା ଶୁଖୁଆପଡ଼ା ପର୍ବତରୁ ଖୋଳା ହେବ, ଓମ୍ ସି ବଡ଼ ବଡ଼ ମେସିନ୍ ଲଗାଇ ତାକୁ ଖୋଳିବ, ତାକୁ ଉନ୍ନତିକରଣ କରାଯିବ ମନ୍ଦିର। ତେଣୁ ଆକୁ ଆମେ ଦୃଢ଼ ଭାବରେ, ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବୌଦ୍ଧ କୀର୍ତ୍ତି, ବୌଦ୍ଧ ଐତିହ୍ୟକୁ ରାଜ୍ୟ ସରକାର ଯେଉଁ ବିଧିବଦ୍ଧ ଚକ୍ରାନ୍ତ କରିଛନ୍ତି ନଷ୍ଟ କରିଦେବା ପାଇଁ, ମୁଁ ଆକୁ ଦୃଢ଼ ଭାବରେ ବିରୋଧ କରୁଛି। ଆଗାମୀ ଦିନରେ ସରକାରଙ୍କୁ ଚେତାବନୀ ଦେବାକୁ ଚାହେଁ, ସରକାର ଓଏମ୍ସି କି ଯେଉଁ ଲିଜ୍ ଦେଇଛନ୍ତି, ସେ ଲିଜ୍କୁ ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ଏକ ଗଣ ଆନ୍ଦୋଳନ ମୁଣ୍ଡ ଟେକିବ। ତା ସହିତ ମୁଁ ରାଜ୍ୟର ଯେଉଁମାନେ ଭଗବାନ ବୁଦ୍ଧଙ୍କ ପ୍ରତି ଶ୍ରଦ୍ଧା ପ୍ରକଟ କରନ୍ତି, ସେମାନଙ୍କୁ ନିବେଦନ କରିବାକୁ ଚାହେଁ, ଯିଏ ଯେଉଁଠାରେ ଅଛନ୍ତି, ଏ ରାଜ୍ୟ ସରକାରଙ୍କର ଏଇ ଯେଉଁ ଐତିହ୍ୟ କୀର୍ତ୍ତିରାଜିକୁ ନଷ୍ଟ କରିବା ପାଇଁ ଯେଉଁ ଚକ୍ରାନ୍ତ, ତା ବିରୁଦ୍ଧରେ ଆପଣମାନେ ଆମ ସହିତ ସାମିଲ ହେବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି। ଧନ୍ୟବାଦ।